ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷରଥ ଅନ୍ତର୍ଯ୍ୟାମୀ ଅନ୍ତର୍ଗତ ବାରତା ଜାଣ ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହଁ ବିମୁଖ ଦୁଃଖ ଏଡ଼ି ସୁଖ ତାଙ୍କୁ ଦିଅ ପ୍ରମାଣ ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ ଧ୍ରୁବ କୁମାରକୁ ଅଭିମାନୁ ତାରିଲ ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ